ମିଳିଲା ରାମଶିଆଳର ଫଟୋ, ହେଲେ ମିଳିଲା ନାହିଁ ରାମଶିଆଳ। ବନ ବିଭାଗର କ୍ୟାମେରା ଟ୍ରାପ୍ରେ କଏଦ ହୋଇଛି ରାମଶିଆଳର ଚିତ୍ର, ଯାହା ଲାଗିଛି କନକ ନ୍ୟୁଜ୍ର ହାତରେ। ସେପଟେ ନିଆଳିରେ କେମିତି ଚାଲିଛି ରାମଶିଆଳ ଧରା ଅଭିଯାନ, ବନ ବିଭାଗ ଓ ଶିମିଳିପାଳ ଟିମ୍ର ନାଇଟ୍ ଅପରେସନରେ ସାମିଲ ହୋଇଛି କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ଏହି ରିପୋର୍ଟ। କ୍ୟାମେରା ଟ୍ରାପ୍ରେ କଏଦ ହେଲା ରାମଶିଆଳ, ରାତିର ଅନ୍ଧାରରେ ମେଣ୍ଢା ଶିକାର କରୁଛି ଜଙ୍ଗଲୀ ଜନ୍ତୁ। ନିଆଳି ମେଣ୍ଢା ମୃତ୍ୟୁ ରହସ୍ୟ ମଧ୍ୟରେ ସାମ୍ନାକୁ ଆସିଛି ଆତଙ୍କର ଚେହେରା। କ୍ୟାମେରା ଟ୍ରାପ୍ରେ କଏଦ ହୋଇଛି ଜଙ୍ଗଲୀ ଜୀବର ଚିତ୍ର, ଯେଉଁଠି ରାତିର ଅନ୍ଧକାରରେ ଶିକାର କରୁଛନ୍ତି ଏକାଧିକ ରାମଶିଆଳ। ଟିଭି ସ୍କ୍ରିନ୍ରେ ଦେଖାଯାଉଥିବା ଏହି ଜୀବ ହେଉଛନ୍ତି ରାମଶିଆଳ। ଅଧରାତିରେ ଶିକାର ଅପେକ୍ଷାରେ ରହିଛି ଜଙ୍ଗଲୀ ଜନ୍ତୁ। ଘଞ୍ଚ ଜଙ୍ଗଲରେ ବନ ବିଭାଗ ଖଞ୍ଜିଥିବା କ୍ୟାମେରା ଟ୍ରାପ୍ରେ ଧରାପଡ଼ିଛି ନିଆଳି ମେଣ୍ଢା ମଡ଼କର ଏହି ଖଳନାୟକ। ଆମେ ଆସି ପହଞ୍ଚିଥିଲୁ ନିଆଳିରେ, ସମୟ ବର୍ତ୍ତମାନ ରାତି 2:30। ଏଠାରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ବନ ବିଭାଗରୁ ଆସିଥିବା ଏବଂ ଶିମିଳିପାଳ ଟିମ୍ରୁ ଆସିଥିବା ସଦସ୍ୟମାନେ ସେ ଜନ୍ତୁକୁ ଖୋଜିବାରେ ଲାଗିଛନ୍ତି। ନିଆଳିରେ ବନ ବିଭାଗ ଓ ଶିମିଳିପାଳ ଟିମ୍ର ଡେରା ମଧ୍ୟରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ରାତିର ଅନ୍ଧକାରରେ ସାମିଲ ହୋଇଥିଲା ନିଆଳି ସର୍ଚ୍ଚ ଅପରେସନରେ। ହାତରେ ଟର୍ଚ୍ଚ ଧରି ବୁଦା ଭିତରେ ଚାଲିଲା ରାମଶିଆଳ ଖୋଜା। ସ୍ଥାନ ସ୍ଥାନରେ ଜନ୍ତା ଆଉ ସିସିଟିଭି, କ୍ୟାମେରା ଟ୍ରାପ୍ ଲଗାଇ ରାମଶିଆଳର ଗତିବିଧି ଉପରେ ନଜର ରଖିଥିଲା ବନ ବିଭାଗ, ହେଲେ ଧରା ଦେଉନି ରାମଶିଆଳ। ବନ ବିଭାଗ ମେଣ୍ଢା ମାରୁଥିବା ଜନ୍ତୁକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜନ୍ତା ଏବଂ ଜାଲ ବିଛେଇଥିଲେ ମଧ୍ୟ ଚକମା ଦେଇ ଯାଉଛି ସେହି ଜନ୍ତୁଟି। ବଡ଼ ବାଙ୍କିହାଟଠାରେ ଆଜି ସକାଳେ ପୁଣି ଥରେ ମେଣ୍ଢା ମୃତ୍ୟୁ ଘଟିଛି। ମୁଁ ଯେତେବେଳେ ରାତି 3:30 ଉଠିକି ଆସିଲି, ପ୍ରଥମେ କବାଟ ଫିଟେଇ ଦେଖିବାରୁ ମୁଁ କବାଟ ଫିଟେଇବା ଶବ୍ଦ ଶୁଣିକି ଗୋଟେ ଘୁଷୁରୀ ଟାଇପ୍ର ଗୋଟେ କଳା ଜୀବଟେ ସେ ବାହାରକୁ ଆସିଲା। ଆସିବାରୁ ହଠାତ୍ ମୋତେ ଅଧେ ଅନେଇବାରୁ ମୁଁ ଡରିଗଲି। ମୁଁ ଯେଉଁଠୁ ଯାଇ ଟ୍ରଚ୍ ଆଣିକି ଆସିବାରୁ ବାପା ବୋଉଙ୍କୁ ଡାକିକି ଆସିବାରୁ ସେଇଠୁ ଆସିଲା ବେଳକୁ ସେ ଜଷ୍ଟ ବାହାରିକି ଗଲା, ବାହାରିକି ଗଲା ଆଉ 6-7 କୁକୁର ଜଣଙ୍କୁ ମାରିକି ତା କଲେଜ ମଜା ନେଇଯାଇଛନ୍ତି। ଆଉ 6-7 କୁକୁର ଗୋଟେ ମେଣ୍ଢା ଉପରେ ଚଢ଼ିକି ଅଛନ୍ତି। ପୋକମାର ମିଳୁଛି ତ, ପୋକମାର ମିଳୁଛି ଯେ ତ ଗୋଟେ 2 ନୁହନ୍ତି, ବହୁତ ପରିମାଣରେ ଅଛନ୍ତି। ତ ସେଇଟା ପୁରା ସିଓର ଆମେ ଯେତେବେଳେ ହେବୁ ଯେ ହଁ ଉଲ୍ସ ଆମେ ପାଇଲୁ, ଧରିଲୁ, ସେ ମାରିଥିଲା ଅବସ୍ଥାରେ ଆମେ କିଛି ପରିମାଣ ପାଇଲୁ, ତେବେ ଆମେ କହିପାରିବୁ। ନିଆଳି ମେଣ୍ଢା ମଡ଼କ ସମସ୍ତଙ୍କର ନିଦ ହଜାଇ ଦେଇଥିବା ବେଳେ ଜଗତସିଂହପୁର ଆସିଛି ମେଣ୍ଢା ମୃତ୍ୟୁର ଖବର। ଗାଁରେ ସୃଷ୍ଟି ହୋଇଛି କୋକୁଆ ଭୟ। ଅଜଣା ଜନ୍ତୁଙ୍କ ଆକ୍ରମଣରେ ଆଳିପିଙ୍ଗଳ ନିକଟ ପାଟଣା ଗାଁରେ 9 ମେଣ୍ଢାର ମୃତ୍ୟୁ ହୋଇଛି। ଗୁହାଳରେ ପଶି ମେଣ୍ଢାଙ୍କୁ ଆକ୍ରମଣ କରିଛି ଅଜଣା ଜନ୍ତୁ। ମୃତ ମେଣ୍ଢା ଯେଉଁଟା ପୋଷ୍ଟମର୍ଟମ୍, ତାର ବେକ ପାଖରେ ଦାନ୍ତ ଚିହ୍ନ ଅଛି ଏବଂ ଇଞ୍ଜୁର୍ଡ ହୋଇଥିବା ମେଣ୍ଢା ଗୁଡ଼ାକ ସାଧାରଣତଃ ଭାବରେ ଇଞ୍ଜୁର୍ଡ ଅଛନ୍ତି, ଯେଉଁଟାକ କୌଣସି ବନ୍ୟଜନ୍ତୁ ଆକ୍ରମଣରେ ଇଞ୍ଜୁର୍ଡ ହେଲା ଭଳି ଲାଗୁଛି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ସହିତ ସୌମ୍ୟଜିତ ସିହ୍ନା ଓ ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।